ସର୍ବପ୍ରଥମେ ଆଜି ଶିଶୁ ଦିବସ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଥିବା ମୋର ପ୍ରଧାନ ଶିକ୍ଷକ, ମୋର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ପିଲାମାନେ ଦେଶର ପ୍ରଗତିର ଆଧାର। ପିଲାମାନେ ଦେଶର ପ୍ରଗତିର ଆଧାର। ଚାଚା ନେହେରୁଙ୍କ ସ୍ୱପ୍ନ ସାକାର ହେବ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ମୁଁ ମୋର ସମସ୍ତ ପ୍ରିୟ ବନ୍ଧୁମାନଙ୍କୁ ଶିଶୁ ଦିବସ ଅବସରରେ ଖୁସିର କାମନା କରୁଛି। ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା 20 ନଭେମ୍ବରରେ ଶିଶୁ ଦିବସ ପାଳନ କରିବାକୁ ଏହା ଘୋଷଣା କରାଯାଇଛି। ତଥାପି ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ ଏହା ପ୍ରତିବର୍ଷ ନଭେମ୍ବର 14ରେ ସମଗ୍ର ଭାରତରେ ପାଳନ କରାଯାଏ। ତାଙ୍କର ମହାନ ପ୍ରେମ, ଯତ୍ନ ଏବଂ ପିଲାମାନଙ୍କ ପ୍ରତି ସ୍ନେହ ଥିବାରୁ ତାଙ୍କ ଜନ୍ମଦିନ ଶିଶୁ ଦିବସ ଭାବରେ ପାଳନ କରିବାକୁ ମନୋନୀତ ହୋଇଛି। ସେ ଦୀର୍ଘ ସମୟ ଧରି ପିଲାମାନଙ୍କ ସହିତ କଥାବାର୍ତ୍ତା ଏବଂ ଖେଳିବାକୁ ପସନ୍ଦ କରୁଥିଲେ। ସେ ସାରା ଜୀବନ ପିଲାମାନଙ୍କ ଦ୍ୱାରା ଘେରି ରହିବାକୁ ଚାହୁଁଥିଲେ। ସେ ଅଗଷ୍ଟ 15, 1947ରେ ଭାରତର ସ୍ୱାଧୀନତା ପରେ ଦେଶର ଶିଶୁ ଏବଂ ଯୁବକମାନଙ୍କ ଉନ୍ନତି ପାଇଁ କଠିନ ପରିଶ୍ରମ କରୁଥିଲେ। ଆମ ଦେଶକୁ ଏକ ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ଜବାହରଲାଲ ନେହେରୁ ପିଲାମାନଙ୍କ ପ୍ରତି ବିଶେଷ ଭାବରେ ସେମାନଙ୍କ କଲ୍ୟାଣ, ଅଧିକାର, ଶିକ୍ଷା ଏବଂ ସାମଗ୍ରିକ ଉନ୍ନତି ବିଷୟରେ ଅତ୍ୟନ୍ତ ଉତ୍ସାହୀ ଏବଂ ଉଷ୍ମ ହୃଦୟ ଥିଲେ। ସେ ପ୍ରକୃତିରେ ବହୁତ ପ୍ରେରଣାଦାୟକ ଥିଲେ। ସେ ସବୁବେଳେ କଠିନ ପରିଶ୍ରମ କରୁଥିବା ଏବଂ ସାହସିକ କାର୍ଯ୍ୟ କରୁଥିବା ପିଲାମାନଙ୍କୁ ପ୍ରେରଣା ଦେଇଥିଲେ। ସେ ଭାରତର ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ପାଇଁ ବହୁତ ଚିନ୍ତିତ ଥିଲେ। ତେଣୁ ସେ ପିଲାମାନଙ୍କ ପାଇଁ କଠିନ ପରିଶ୍ରମ କରିଥିଲେ, ଯାହାଦ୍ୱାରା ସେମାନେ ସେମାନଙ୍କର ପିଲାଦିନର ଅଧିକାର ପାଇପାରିବେ। ପିଲାମାନଙ୍କ ପ୍ରତି ତାଙ୍କର ନିଃସ୍ୱାର୍ଥପରତା ହେତୁ ତାଙ୍କୁ ଚାଚା ନେହେରୁ ମଧ୍ୟ କହନ୍ତି। ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରିବା ଆରମ୍ଭ ହୋଇଥିଲା। ସେ ସର୍ବଦା ପିଲାଦିନକୁ ପସନ୍ଦ କରୁଥିଲେ ଏବଂ କୌଣସି ବ୍ୟକ୍ତିଗତ, ସାମାଜିକ, ଜାତୀୟ, ପରିବାର ଏବଂ ଆର୍ଥିକ ଦାୟିତ୍ୱବୋଝ ବିନା ଉପଯୁକ୍ତ ପିଲାଦିନ ବଞ୍ଚିବାକୁ ସେମାନଙ୍କୁ ସମର୍ଥନ କରିଥିଲେ, କାରଣ ସେମାନେ ଦେଶର ଭବିଷ୍ୟତ ଏବଂ ଦେଶର ବିକାଶ ପାଇଁ ଦାୟୀ। ପିଲାଦିନ ଜୀବନର ସର୍ବୋତ୍ତମ ପର୍ଯ୍ୟାୟରେ ପରିଣତ ହୁଏ, ଯାହା ସମସ୍ତଙ୍କ ପାଇଁ ସୁସ୍ଥ ଏବଂ ଖୁସି ହେବା ଉଚିତ, ଯାହାଦ୍ୱାରା ସେମାନେ ନିଜ ଦେଶକୁ ଆଗେଇ ନେବାକୁ ପ୍ରସ୍ତୁତ ହୋଇପାରିବେ। ଯଦି ପିଲାମାନେ ମନ ଏବଂ ଶରୀରରୁ ଅସ୍ୱାସ୍ଥ୍ୟକର, ସେମାନେ ଭବିଷ୍ୟତରେ ନିଜ ଦେଶକୁ ନିଜର ଶ୍ରେଷ୍ଠତା ଦେଇପାରିବେ ନାହିଁ। ତେଣୁ ଜୀବନରେ ପିଲାଦିନର ପର୍ଯ୍ୟାୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଯାହା ପ୍ରତ୍ୟେକ ପିତାମାତା ନିଜ ପ୍ରେମ, ଯତ୍ନ ଏବଂ ସ୍ନେହ ସହିତ ପୋଷଣ କରିବା ଉଚିତ। ଦେଶର ନାଗରିକ ଭାବରେ ଆମେ ଆମର ଦାୟିତ୍ୱକୁ ବୁଝିବା ଏବଂ ଦେଶର ଭବିଷ୍ୟତକୁ ବଞ୍ଚାଇବା ଉଚିତ। ଖେଳ, କ୍ରୀଡ଼ା, ଇନଡୋର ଖେଳ, ବାହ୍ୟ ଖେଳ, ନୃତ୍ୟ, ନାଟକ, ନାଟିକା, ଜାତୀୟ ଗୀତ, ବକ୍ତୃତା, ପ୍ରବନ୍ଧ ଲେଖା ଇତ୍ୟାଦି କାର୍ଯ୍ୟକଳାପ ଏବଂ ସମସ୍ତ ମଜାଦାର କାର୍ଯ୍ୟକଳାପ ସହିତ ଶିଶୁ ଦିବସ ପାଳନ କରାଯାଏ। ଏହା ହେଉଛି ସେହି ଦିନ ଯାହାକି ପିଲାମାନଙ୍କ ବିରୁଦ୍ଧରେ ଥିବା ସମସ୍ତ ପ୍ରତିବନ୍ଧକକୁ ହଟାଇଥାଏ ଏବଂ ସେମାନଙ୍କୁ ନିଜ ଇଚ୍ଛାନୁସାରେ ପାଳନ କରିବାକୁ ଅନୁମତି ଦେଇଥାଏ। କୁଇଜ୍ ପ୍ରତିଯୋଗିତାରେ କିମ୍ବା ପେଣ୍ଟିଂ, ଆଧୁନିକ ଡ୍ରେସ୍ ଶୋ, ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ଏହି ଅବସରରେ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ଉତ୍ସାହିତ ହୁଅନ୍ତି। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।